ସେପରି ପଶ୍ଚିମ ଓଡ଼ିଶାରେ ଗଣପର୍ବ ନୂଆଖାଇକୁ ନେଇ ନୂଆପଡ଼ା ଜିଲ୍ଲା ଉତ୍ସବ ମୁଖର ହୋଇଛି। ନେହେନା ଗାଁର ଦଣ୍ଡସେନା ପରିବାର 1100ରୁ ଅଧିକ ଲୋକ ନେହେନା ଗାଁରେ ଏକାଠି ହୋଇଛନ୍ତି। ଦଣ୍ଡସେନା ପରିବାରର ମୁଖ୍ୟ ଦେବୀ ହେଉଛନ୍ତି ମା ମଙ୍ଗଳା। ପ୍ରଥମେ ଇଷ୍ଟ ଦେବୀଙ୍କୁ ନବାନ୍ନ ଲାଗି ହୋଇଛି। ନୂଆଖାଇ ପୂର୍ବରୁ ପ୍ରଥମେ ମା ମଙ୍ଗଳାଙ୍କ ମୁଖ୍ୟ ପୀଠକୁ ଘଣ୍ଟ ଧ୍ୱନି ସହ ଯାଇ ମାଙ୍କୁ ପୂଜାର୍ଚ୍ଚନା କରିବା ପରେ ଦେବୀଙ୍କୁ ପାଛୋଟି ଆଣିଛନ୍ତି। ଏହାପରେ ନେହେନା ଗାଁର ଖମାରୀପଡ଼ାରେ ମାଙ୍କୁ ନବାନ୍ନ ଅର୍ପଣ ପରେ ଏକାଠି ମିଶି ନୂଆ ଖାଇଛନ୍ତି ସମସ୍ତେ। ପଶ୍ଚିମ ଓଡ଼ିଶାର ଗଣପର୍ବ ହେଉଛି ନୂଆଖାଇ। ଆଜି ଦିନରେ ପରିବାର ସଦସ୍ୟ ଯେତେ ଦୂରରେ ରହିଲେ ମଧ୍ୟ ଆଜି ଘର ବାହୁଡ଼ା ହୋଇଥାନ୍ତି ଓ ପରିବାର ସହିତ ନୂଆ ଖାଇବାର ପରମ୍ପରା ରହିଛି। ଏଇ ନୂଆଖାଇର ପରମ୍ପରାକୁ ବଜାଇ ରଖିଛନ୍ତି ନୂଆପଡ଼ା ଜିଲ୍ଲା ନେହେନା ଗାଁର ଦଣ୍ଡସେନା ପରିବାର। କାହିଁ କେଉଁ କାଳରୁ ଦଣ୍ଡସେନା ପରିବାରର ହଜାରେ ଉର୍ଦ୍ଧ୍ୱ ଲୋକମାନେ ନୂଆଖାଇ ଆସୁଛନ୍ତି। ତେବେ ଆମ ସହିତ ଦଣ୍ଡସେନା ପରିବାରର ବରିଷ୍ଠ ସଦସ୍ୟ ଯୁବକମାନେ ଉପସ୍ଥିତ ଅଛନ୍ତି। ବର୍ତ୍ତମାନ ଆମେ ମଙ୍ଗଳା ପୀଠ ଏଠାରେ ଅଛୁ। ତାଙ୍କର ଇଷ୍ଟ ଦେବୀ ମାଙ୍କୁ ଏଠାରେ ସେମାନେ ବାହୁଡ଼ି ନେବା ପାଇଁ ଆସିଛନ୍ତି। ଏଠାରେ ପାଛୁଟି ନେଲା ପରେ ସେଇ ଏ ଯେଉଁ ମା ମଙ୍ଗଳାଙ୍କ ପୀଠକୁ ପହଞ୍ଚିବ। ଏହାପରେ ସେମାନେ ନବାନ୍ନ ଭକ୍ଷଣ କରିବେ। ତେବେ ଆମ ସହିତ ଏଇ ଯେଉଁ ଅଛନ୍ତି ଦଣ୍ଡସେନା ପରିବାର ସଦସ୍ୟ, ତାଙ୍କ ସିଧା ପ୍ରତିକ୍ରିୟା ଜାଣିବା। ସାର୍ କୁହନ୍ତୁ, ଏଇ ଯେଉଁ ନୂଆଖାଇ ପରମ୍ପରାରେ କେବରୁ ଆସିଅଛି, ଏଇଥର କ'ଣ କେମିତି ପାଳନ କରୁଛନ୍ତି? ଜୟ ଜଗନ୍ନାଥ। ସମସ୍ତ ଓଡ଼ିଶାବାସୀଙ୍କ ନୂଆଖାଇ ଜୁହାର। ଆଜିକି ଦୀର୍ଘ ଦିନ ହେଲା ମୁଇଁ ବି ତ ନାଇଁ ଜାଣି କଥା ଯେ କେବେଠୁ ନୂଆଖାଇ ଆରମ୍ଭ ହେଲା। ମୋର ବାପ ଅଜା ସମୟରୁ ପରିବାର ଚାଲି ଆସିଛେ। ଆମ ପରିବାରରେ ପ୍ରାୟ 1000ରୁ 1200 ମେମ୍ବର ଅଛନ୍। ପ୍ରତିବର୍ଷ କିଛି ଲୋକ ନୂଆ ଯୋଡ଼ି ହେଉଛନ୍, କିଛି ଲୋକ ନୂଆ ସ୍ୱର୍ଗବାସ କରୁଛନ୍, କିଛି ନୂଆ ଝିଅ ବୋହୂ ହେଇକି ରହୁଛନ୍, କିଛି ଝିଅ ଆମର ବୋହୂ ହେଇକି ଯାଉଛନ୍। ଆମର ବହୁତ ଦୂର ଦୂରାନ୍ତରୁ ସମସ୍ତେ ଅଛନ୍ତି। ରାୟପୁରରେ ଅଛନ୍ତି, ଭବାନୀପାଟଣା ଆଉ ଆପଣଙ୍କର ଜୁନାଗଡ଼, ଧର୍ମଗଡ଼, ଏପଟୁ ସମସ୍ତେ ଆସନ୍ତି। ଆଉ ଆଜି ଆମର ସମସ୍ତେ ଏକଜୁଟ ହୋଇଥାନ୍ତି। ଯେତେ ଦୂରେ ଯେତେ କାମ ଥିଲେ ବି ସେମାନେ ଆସିଥାନ୍ତି ଆଉ ସମସ୍ତେ ଏକଜୁଟ ହେଇକରି ଆମେ ନୂଆ ଖାଉ। ଆମକୁ ବହୁତ ଭଲ ଲାଗେ। ତେଣୁ ମୁଁ ଓଡ଼ିଶାବାସୀ ସମସ୍ତଙ୍କୁ କହୁଛି ଯେ ସମସ୍ତେ ଏକଜୁଟ ହେବା ଆଜି ଭଳିଆ ଦିନରେ ଆଉ ନବାନ୍ନ ଭକ୍ଷଣ କରିବା। ତାପରେ ଆମର ଭାଇଚାରାର ପର୍ବଟା ଆମକୁ ଭଲ ଲାଗିବ ବା ଜଣାପଡ଼ିବ। ଆଜି ହେଉଛି ନବାନ୍ନ ଭକ୍ଷଣ। ମା ମଙ୍ଗଳା ଆମର ଇଷ୍ଟଦେବୀ, ତାଙ୍କର ପୂଜା ତମର ତମର ନବାନ୍ନଟା ତମର ପୂଜା ହେଇସାରିଲା। ସେ ପ୍ରସାଦଟା ମୁଁ ବର୍ତ୍ତମାନ ରେଡ଼ି କରୁଛି। ତମର ପ୍ରସାଦ ତମର ରେଡ଼ି ହେଇସାରିଲା ପରେ ସମସ୍ତେ ବୟୋଜ୍ୟେଷ୍ଠ ଲୋକମାନେ ଆସିକି ତମାନେ ପ୍ରସାଦ ନେବା ପାଇଁ ଶଙ୍ଖ ଘଣ୍ଟ ବି ଆସନ୍ତି। ଏଠୁ ଗଲା ପରେ ଯେଉଁ ଆମର ବୋହୂମାନେ ଅଛନ୍ତି, ସବୁଠୁ ଆମର ପରିବାର ସବୁ ବଡ଼ ବୋହୂ ଯିଏ, ତାଙ୍କୁ ନେଇକି ନୂଆ ପ୍ରସାଦଟା ଅର୍ପଣ କଲା ପରେ ସମସ୍ତଙ୍କୁ ସେ ପରିବେଷଣ କରିବେ। ମୁଁ ସର୍ବପ୍ରଥମେ ଦଣ୍ଡସେନା ପରିବାରରୁ ଓଡ଼ିଶାବାସୀକୁ ନୂଆଖାଇ ଜୁହାର। ମୋତେ 50 ବର୍ଷ ମୋତେ ହେଲାଣି, ହେଲେ ମୁଁ ଆଜି ପର୍ଯ୍ୟନ୍ତ ତାର ଆଗରୁ କେତେ ବର୍ଷ ହେଇଛି ମୁଁ କହିପାରିବିନି। ହେଲେ ଆମର ପରିବାରରେ ହଜାରେରୁ ଉର୍ଦ୍ଧ୍ୱ ଆଜି ମଧ୍ୟ ବାହାରୁ ଆମର ଅନେକ ଡିଷ୍ଟ୍ରିକ୍ଟ, ଷ୍ଟେଟ୍ ବାହାରୁ, ଷ୍ଟେଟ୍ ବାହାରୁ ଆଜି ରାୟପୁର, ଯେମିତି ଭବାନୀପାଟଣା, ନୂଆପଡ଼ା, କଳାହାଣ୍ଡି, ଅନେକ ଦୂର ଦୂର ଆସିଛନ୍ତି। କେତେ ଅସୁବିଧା ହେବାରୁ ଆସି ନେଇ ପାରବାର୍। ସେଥିର୍ଲାଗି ଆମର ପରିବାର ସମସ୍ତେ ମିଶିକରି ଆମେ ଏଇଟା ବର୍ତ୍ତମାନ ଆମେ ଅଛୁ ଆମର ପୀଠ ମଙ୍ଗଳା ପୀଠରେ। ଏଠୁ ଆମର ପୂଜା ହେଲା ପରେ, ମାଆକୁ ଭୋଗ ଲାଗିଲା ପରେ ଏଠୁ ଆମେ ନେଇକରି ଯିବା। ସେଠି ନେଲା ପରେ ଆମର ଯିଏ ସିନିୟର ଥିବେ, ବୟସ୍କ, ତାଙ୍କୁ ଇଏ ଅନ୍ନ ଏ ପ୍ରସାଦଟା ଦେଲା ପରେ ସେନୁ ଆମର ଚାଲୁ ହେବ। ହାରାହାରି 1500 ଶତାବ୍ଦୀରେ ଜୟପୁରରୁ ଆସିକରିକି ଦଣ୍ଡସେନା ପରିବାର ଖଡ଼ିଆଲ ଅଞ୍ଚଳରେ ବସତି ସ୍ଥାପନ କଲେ ନେହେନା ଗ୍ରାମରେ। ଆଉ ସେଇ ଦିନଠାରୁ ଆମର ଭାଇଚାରା ଆମର ପୂର୍ବପୁରୁଷମାନେ ଆମକୁ ଦେଇକି ଯାଇଛନ୍ତି। ଯାହାର ଯେତେ ମତ ମନମାଳିନ୍ୟ ଥିଲେ କିମ୍ବା ଯିଏ ଯେତେ ଦୂର ଦୂରାନ୍ତରେ ଥିଲେ ବି ଏଇ ତିହାରରେ, ଏ ନୂଆଖାଇ ପର୍ବରେ ସମସ୍ତେ ଏକତା ହୋଇ ଏକା ସାଙ୍ଗରେ ବସି ଭାଇଚାରାର ଇଏ ପାଳନ କରିଥାଉ। ଏ ଯେଉଁ ନୂଆଖାଇରେ ଆଜି 1500ରୁ ଉର୍ଦ୍ଧ୍ୱ ଦଣ୍ଡସେନା ପରିବାର ସଦସ୍ୟ ଆଜି ଏକାଠି ହେଇଛନ୍ତି ନେହେନା ଗାଁର ଖମାରୀପଡ଼ାରେ। ଆଗକୁ ଏଇ ଏକତା, ଏମାନଙ୍କର ଭାଇଚାରାଟା ଆଗକୁ ଆହୁରି ବଢ଼ିବ ବୋଲି ସେମାନେ ମତ ପୋଷଣ କରିଛନ୍ତି। ନୂଆପଡ଼ା ଜିଲ୍ଲା ନେହେନା ଗାଁରୁ ବିଜୟ କୁମାର ସହିସ, ନ୍ୟୁଜ୍ 18 ଓଡ଼ିଆ। ସବୁଠାରୁ